ପୋଖରୀରେ 25ଟା ବାଘ ବସିଥିଲେ। ଆଜ୍ଞା ସାର୍ 25ଟା ବସିଥିଲେ, ଆଜ୍ଞା ସାର୍ ତା ଦେହରୁ 6ଟା ମରିଗଲେ, ଆଉ କେଇଟା ଉଡ଼ିକି ଗଲେ। लेकिन ये साला कर क्या रहा है यहाँ पे? ଏରେ ଦଣ୍ଡ ତତେ କଣ ଅଛି ସା ପଞ୍ଚମ ଧରି ପାଠ ପଢି ତତେ କଣ ଜଣା ଅଛି? ତୁ କଣ ପାଠ ପଢେଇଲୁଣୁ? ଓ ପିଲାମାନେ ବସାଅ। ଆଜ୍ଞା ସାର୍ ଏରେ କଣ ହେଲା? ମୁଁ ତମର ପାଠ ପଢଉଛି, ତୁ କାହିଁ ମତେ କହୁଛୁ ରେ ତୁ ଜାଣିନ ବୋଲି କିଛି? ତୁ ତ ସାର୍ 10ମ ସରି ପଢିନ ତୁ ପଞ୍ଚମ ଫେଲ। ଆରେ ମୋ ପେଟ ପାଇଁ ମୁଁ ତାଙ୍କୁ ପାଠ ପଢୁ, ତୋର କଣ ଗଲା? ଆରେ ତୁ କାହିଁ ମତେ କହୁଛୁ? ହଁ 100 ଟଙ୍କା ଦେ। କାହିଁ 100 ଟଙ୍କା କହିଦେବି। ହଁ କହିଦୁ, ତୁ ଗଲୁ କାହାକୁ କହିଦୁ? ତାହେଲେ କହିଦେ। 100 ଟଙ୍କା ଦେଇ କାହା ଆଗରେ କହିବୁ ନାହିଁ ତ? ନାଇଁ 100 ଟଙ୍କା ନେଇଯା, ତୁ କାହା ଆଗରେ କହିବୁ ନାହିଁ। କାଲି ମତେ 200 ଫୋନ ଦଉ। ଆରେ ମୁଁ 500 ଟଙ୍କା ପାଉଛି, ତୁ ମାସକୁ ତତେ ମୁଁ 100 ଟଙ୍କା ଡେଲି ଦେବି, ମୋ ଲାଭ କଣ ହେଲା? ତାହେଲେ କହିଦେ। ତୁ ଯା କହିବୁ ନାହିଁ, ମୁଁ ସବୁବେଳେ ତତେ ଦେବି, ତୁ ମତେ କହିବୁ ନାହିଁ ହେଲା। ମୁଁ ଛୁଆ ପାଠ ପଢଉଛି ମୋ ପେଟ ପାଇଁ ଯା, ତୁ ଆଉ କହିବୁ 150 ଟଙ୍କା ଦଉ ତାହେଲେ। 150 ଟଙ୍କା ଲାଭ କଣ ହବ କହିଲୁ ମୋର? ମୁଁ ଦେଇଦେବି। କହିଦେବି। ନାହିଁ କହିଦରେ ତୁ ଭୁଲ ହେଇଯିବ। ଦବୁ। ହଉ ମୁଁ କାଲି ତ ଦେବି। ତୁ ପାଟି ତୁଣ୍ଡ କଣ ପାଠ ପଢୁ, ଛୁଆ ଏଠି ବସିଲେ ତାଙ୍କୁ ଡେରି ହେଲାଣି ଠିକ୍ ଅଛି। ହେଲା, ତାଙ୍କ ଛୁଟି ଟାଇମ୍ ହେଇଗଲାଣି ହେଲା। କାଲି ତୋତେ ପଇସା ଦେବି। ସାର୍ ସେମାନେ କିଏ ଆଇଥିଲେ? ସାର୍ ଆସିଥିଲେ ହେଲା, ତମେ ସେଗୁଡ଼ା ବୁଝିପାରିବ ନା, ପିଲା ଲୋକ ତମେ ହେଲା। ଆଜି ତମର ଏତିକି ପାଠ ପଢ, ତମେ କାଲି ଆସିବ। ତମେ ଚାଲ ଚାଲ ଆସିଲା ପଟି ମାଧି ମତେ ଗଲା ହେଲା। ଛାଡ଼ ଆଉ କଣ କହିବି, 100 ଟଙ୍କା ନେଇକି ପଡ଼ିଗଲା। ମୁଁ ସବୁବେଳେ କହୁଛି 150 ଟଙ୍କା, 500 ଟଙ୍କା ମୁଁ ପାଉଛି, ତାକୁ କୁଆଡ଼େ ମୁଁ 150 ଟଙ୍କା ଲେଖା ଦିନ ନ କହିଲେ ବି କହିଦେବ। କଣ କରିବି ନା, ଯାହା ହେଲା ତ ଚିତା କାଟି ଦେଇ ଗଲା ଆଉ।